ଡିଜେଲ କିଣିବାକୁ ପାକିସ୍ତାନର ଅର୍ଥନୀତିରୁ ଚାଲିପାରୁନି ପାୱାର ପ୍ଲାଣ୍ଟ। ପାକିସ୍ତାନରେ ଗୁରୁତର ବିଜୁଳି ସଙ୍କଟ। ରାତି ବିବାହ ଉପରେ କଟକଣା ଲଗାଇଲେ ସରକାର। ଅଫିସ ଛୁଟି କରାଗଲା, ବଜାର ବନ୍ଦ ପାଇଁ ଘୋଷଣା। ପାକିସ୍ତାନରେ ଅଭୂତପୂର୍ବ ବିଜୁଳି ସଙ୍କଟ ଦେଖାଦେଇଛି। ପାକିସ୍ତାନ ସରକାର ରାଜଧାନୀ ଇସଲାମାବାଦରେ ରାତିରେ ହେଉଥିବା ବିବାହ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ରାତ୍ରି 8:30 ପରେ ବଜାରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଫିସଗୁଡ଼ିକର ୱାର୍କିଂ ଆୱାରକୁ 6 ଘଣ୍ଟାରୁ କମାଇ 5 ଘଣ୍ଟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ବିଜୁଳି ସଙ୍କଟ ଭୟାବହ ହୋଇସାରିଥିବାରୁ ପାକିସ୍ତାନ ସରକାର ଏହି ନିଷ୍ପତ୍ତି ନେଇଛି। ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହୋଇଥିବା କାରଣରୁ ଏପରି ସ୍ଥିତି ଉତ୍ପନ୍ନ ହୋଇଛି। ପାକିସ୍ତାନ ନିକଟରେ ଯଥେଷ୍ଟ ବିଦେଶୀ ଅର୍ଥ ନଥିବା କାରଣରୁ ପେଟ୍ରୋଲିୟମ ଉତ୍ପାଦ କିଣିପାରୁନାହିଁ, ତେଣୁ ବିଜୁଳି ପ୍ଲାଣ୍ଟଗୁଡ଼ିକ ଠିକ୍ ଭାବେ କାମ କରୁନାହିଁ, ଫଳରେ ବିଜୁଳି ସଙ୍କଟ ବଢ଼ିଯାଇଛି। ପାକିସ୍ତାନରେ ବିଜୁଳି ସଙ୍କଟ କେତେ ଗୁରୁତର ତାହା ପାକିସ୍ତାନ ସରକାର ଦ୍ୱାରା ଗତ ଜୁନ୍ 6 ଦିନର ନୋଟିଫିକେସନକୁ ଦେଖିଲେ ବୁଝାଯାଇପାରିବ। ଏହି ନୋଟିଫିକେସନରେ ସ୍ପଷ୍ଟ ରୂପେ କୁହାଯାଇଛି ଯେ ଜୁନ୍ ସାରା ପାକିସ୍ତାନରେ ପ୍ରତିଦିନ 3.5 ଘଣ୍ଟା ବିଜୁଳି କାଟ କରାଯିବ। ଜୁନ୍ 30 ପରେ ଏହି ବିଜୁଳି କାଟର ସମୟକୁ କମ୍ କରାଯାଇ 2 ଘଣ୍ଟା କରାଯିବାକୁ ଚେଷ୍ଟା କରାଯିବ ବୋଲି ନୋଟିଫିକେସନରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ସରକାର ପକ୍ଷରୁ କୁହାଯାଇଛି ଯେ ଦେଶରେ ମୋଟ ବିଜୁଳି ଚାହିଦା 26,000 ମେଗାୱାଟ ହୋଇଥିବା ବେଳେ ବିଜୁଳି ଉତ୍ପାଦନ 22,000 ମେଗାୱାଟ ହେଉଛି। 4,000 ମେଗାୱାଟ ବିଜୁଳି ଆବଶ୍ୟକତାଠାରୁ କମ୍ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପାକିସ୍ତାନରେ ବିଜୁଳି ସଙ୍କଟ ଏହାଠାରୁ ଆହୁରି ଗୁରୁତର ବୋଲି କୁହାଯାଇଛି। ପାକିସ୍ତାନର ବାଣିଜ୍ୟିକ ରାଜଧାନୀ କରାଚି ସହରରେ ଗତ 7 ଦିନ 15 ଘଣ୍ଟା ଧରି ବିଜୁଳି ବନ୍ଦ ରହିଥିଲା। ସେହିପରି ଲାହୋର ସହରରେ 12 ଘଣ୍ଟା ବିଜୁଳି କଟିଥିଲା। ପାକିସ୍ତାନର ସହବାଦ ସରକାର ଏହି ସଙ୍କଟକୁ ଦେଖି ସପ୍ତାହରେ କାମ କରୁଥିବା ଦିନର ସଂଖ୍ୟାକୁ 6 କମ୍ କରି 5 କରିଛନ୍ତି। ସରକାରୀ କାର୍ଯ୍ୟାଳୟରେ ପେଟ୍ରୋଲ ଡିଜେଲ ଯୋଗାଣକୁ 40% କମ୍ କରିଦେଇଛନ୍ତି। ଶୁକ୍ରବାର ଦିନ ସରକାରୀ କର୍ମଚାରୀଙ୍କୁ ନିଜ ଘରୁ କାମ କରିବାକୁ କୁହାଯାଇଛି। 8:30 ପରେ ବଜାରଗୁଡ଼ିକୁ ବନ୍ଦ କରିବାକୁ କୁହାଯାଇଛି। ଇସଲାମାବାଦରେ ରାତିରେ ବିବାହ ଉପରେ ରୋକ ଲଗାଯାଇଛି। ପାକିସ୍ତାନରେ ବିଜୁଳି ସଙ୍କଟର ମୁଖ୍ୟ କାରଣ ପାକିସ୍ତାନର ଆର୍ଥିକ ଦୁରବସ୍ଥା। ପାକିସ୍ତାନର ଅଧିକାଂଶ ପାୱାର ପ୍ଲାଣ୍ଟ ତୈଳରେ ଚାଲେ। ଏହି ତୈଳ ବିଦେଶରୁ ଆମଦାନୀ କରିବାକୁ ପଡ଼ିଥାଏ। ୟୁକ୍ରେନ୍ ଯୁଦ୍ଧ ପରେ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକର ମୂଲ୍ୟ 2 ଗୁଣ ବଢ଼ିଛି ଓ ପାକିସ୍ତାନୀ ଟଙ୍କାର ମୂଲ୍ୟ ମଧ୍ୟ ପ୍ରତି ଡଲାର 202 ହୋଇଗଲାଣି। ଏଭଳି ପରିସ୍ଥିତିରେ ପାକିସ୍ତାନ ସରକାର ବିଦେଶରୁ ପେଟ୍ରୋଲିୟମ ଉତ୍ପାଦ ଅଧିକ କିଣିପାରୁନାହିଁ, ତେଣୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିବା କୁହାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।